ଜୟ ଭବାନୀ। ଲଭ୍ ଜିହାଦ ବିଷୟରେ ହିନ୍ଦୁ ପରିବାର ଆଉ ଝିଅ ବୋହୂମାନେ ଯେତିକି ସଚେତନ ହେଉଛନ୍ତି, ସେଇ ତୁଳନାରେ ଅବଦୁଲ ଏବେ ଅଧିକା ସ୍ମାର୍ଟ ହୋଇ ବାହାରିଲାଣି। ଅବଦୁଲ ଏବେ କେବଳ ପଞ୍ଚର ପକଉ ନାହିଁ, ସେ ସମୟ ଅନୁସାରେ ନିଜକୁ ବଦଳେଇ ନୂଆ ରୂପରେ ତିଆରି ହୋଇ ବାହାରିଛି। ମେହେନ୍ଦି ବି କରୁଛି, ଟାଟୁ ବି କରୁଛି, ଜିମ୍ ଟ୍ରେନର ବି ବନିଗଲାଣି ଆଉ ବ୍ୟୁଟି ପାର୍ଲର ବି ଖୋଲିକି ବସିଛି। ବାହାଘର ଭଳି ବଡ଼ ବଡ଼ ଫଙ୍କସନ୍ ଗୁଡ଼ିକରେ ମେହେନ୍ଦି, ଫଟୋଗ୍ରାଫି, ଟେଲର, ଟାଟୁ, ଏପରିକି ଝିଅମାନଙ୍କୁ ଶାଢ଼ୀ ପିନ୍ଧାଇବା କାମ ବି ଏବେ ପୁରୁଷମାନେ କରୁଛନ୍ତି। ଆଉ ଆପଣ କେବେ ଚିନ୍ତା କରିଛନ୍ତି କି, ଏଇ ପୁରୁଷମାନଙ୍କ ଭିତରୁ ବେଶୀ ଜଣ ହେଉଛନ୍ତି ଅବଦୁଲ ବଂଶଜ। ଆଉ ଏଇ ଅଳ୍ପ ସଂଖ୍ୟକ ଏବେ ବହୁ ସଂଖ୍ୟକ ହୋଇ ଆପଣ ଆଉ ଆପଣଙ୍କ ପରିବାରର ଝିଅ ବୋହୂ ଚାରିପଟରେ ଘୁରି ବୁଲୁଛନ୍ତି। ଆଉ ଆଧୁନିକତାରେ ଅନ୍ଧ ଯୁବ ସମାଜ, ଏଇ କଥାକଥିତ ଆଧୁନିକତା ସମାଜକୁ କେଉଁ ଆଡ଼କୁ ନେଇକି ଯାଉଛି, ଏହା ଚିନ୍ତାର ବିଷୟ ଅଟେ। ଏହା ଏକ କଟୁ ସତ୍ୟ ଯେ ଆଧୁନିକତାର ଯୁବତୀମାନେ hair designer, gym trainer, dress designer ଆଉ ମେକଅପ୍ ଆର୍ଟିଷ୍ଟ ପାଇଁ ପୁରୁଷମାନଙ୍କ ଉପରେ ନିର୍ଭରଶୀଳ। ଏହାର ସୁଯୋଗ ନେଇ ଅବଦୁଲ ଏବେ ମିଛରେ ହିନ୍ଦୁ ନାମ ଧରି, କାନରେ ବାଲା ଲଗାଇ, ହାତରେ କଲବା ପିନ୍ଧି ଆପଣଙ୍କ ଝିଅ ବୋହୂର ମନରେ ଆଉ ଆପଣଙ୍କ ଘରେ ବି ପ୍ରବେଶ କରିସାରିଲାଣି। ଏହା ଆଧୁନିକତା ନା ଇଚ୍ଛା ମୃତ୍ୟୁ, ଆପଣମାନେ ହିଁ ବିଚାର କରନ୍ତୁ। ଏଇ ଯେଉଁ ପ୍ରେମ ନାମକ ଶବ୍ଦଟା ସତରେ ଅଧିକ ବିପଦପୂର୍ଣ୍ଣ। ଦୁଇ ପାଦ ଆଗକୁ ଗଲା ପରେ ଫେରିବାଟା କଷ୍ଟକର ହୋଇପଡ଼େ। ଆମ ସମାଜରେ ନିହାତି ଭାବରେ ଏହା ଏକ ସ୍ପର୍ଶକାତର ବିଷୟ। ଆମେ ଆମ ସମାଜକୁ, ଆମ ପରିବାରକୁ, ଆମ ଝିଅ ବୋହୂମାନଙ୍କୁ ଏଇ ଯେଉଁ ତୀବ୍ର ଆଧୁନିକତା ଆଉ ଲଭ୍ ଜିହାଦରୁ କିପରି ରକ୍ଷା କରିବା, ତାହା ନିହାତି ଭାବରେ ଚିନ୍ତା କରିବାର କଥା। ଏ ଯେଉଁ ଆଧୁନିକତା ନାଁରେ ସମାଜରେ କ'ଣ ଚାଲିଛି, କାହାକୁ ବି ଅଛପା ନାହିଁ। ଆଉ ଯେଉଁମାନେ ସେକୁଲାର ଲିବ୍ରାଣ୍ଡୁ ଅଛନ୍ତି ନା, ସେମାନେ ବି ସୁଧରି ଯାଆନ୍ତୁ। କାହିଁକି ଏ ଯେଉଁ ଅବଦୁଲ ନାମକ ଜିହାଦୀ ମାନସିକତା କାହାକୁ ବି ଛାଡ଼ିବ ନାହିଁ।